ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏ ମିଶ୍ରଣ ପର୍ବରେ ମଞ୍ଚରେ ଉପସ୍ଥିତ ରାଜ୍ୟସଭା ସାଂସଦ ମାନସ କୁମାର ମଙ୍ଗରାଜ ମହୋଦୟ, ପୂର୍ବତନ ସାଂସଦ ବାଲେଶ୍ୱର ରବୀନ୍ଦ୍ର କୁମାର ଜେନା ମହୋଦୟ, ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର, ମୋର ପୁରୁଣା କଲିଗ ବିଜେଡିର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ, ଆଜି ଆପଣମାନେ ଏତେ ଖୋଲା ହୃଦୟରେ ମୋତେ ବିଜୁ ଜନତା ଦଳରେ ଗ୍ରହଣ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ସକାଳେ ରାଜ୍ୟ ସଭାପତିଙ୍କୁ ଇସ୍ତଫା ଦେଇ ଏବେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମିଶିଲି। କୌଣସି ଚେଞ୍ଜ କେବେ ସହଜ ନଥାଏ, କିନ୍ତୁ change is the only constant ଯେମିତି କୁହନ୍ତି, ନିରନ୍ତର ଜୀବନରେ ଅଦଳ ବଦଳ ହେଉଥିବ। ଆଗକୁ ଆମକୁ ଯିବା ପାଇଁ ବହୁତ ପରିବର୍ତ୍ତନର ସମ୍ମୁଖୀନ ହେଇକିରି ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଦୀର୍ଘ 10 ବର୍ଷ ଭାରତୀୟ ଜନତା ପାର୍ଟିକୁ ମୋର ସର୍ବସ୍ୱ, ଯାହା ମୋ ଦ୍ୱାରା ସମ୍ଭବ, ଯାହା ମୋର ବ୍ୟକ୍ତିତ୍ୱ ଯେତିକି ପରମିଟ୍ କରୁଥିଲା, ଯାହା ମୋର ସ୍ୱଭାବ, ସେ ଅନୁସାରେ, ସେ ଅନୁପାତରେ ମୁଁ ଶତ ପ୍ରତିଶତ ଭାରତୀୟ ଜନତା ପାର୍ଟିକୁ ଦେଇଛି। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି ଯେଉଁ ମୋର ବୃହତ୍ ଇଚ୍ଛା ଥିଲା, 10 ବର୍ଷ ପରେ ମଧ୍ୟ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟିରେ ସେ ଇଚ୍ଛା ମୋର ପୂରଣ ହେଇପାରୁନାହିଁ। କୋଉଠି ନା କୋଉଠି ଏତେ ପରିଶ୍ରମ, ପରିଶ୍ରମ ତ ସମସ୍ତ ଅନ୍ୟମାନେ ବି କରୁଛନ୍ତି, କିନ୍ତୁ ଏତେ କମିଟମେଣ୍ଟର ସହ କାମ କଲା ପରେ ବି ଦଳର ନେତୃତ୍ୱଙ୍କ ପାଖରେ ମୁଁ ଆସ୍ଥାଭାଜନ ହେଇପାରିଲି ନାହିଁ। ତାଙ୍କର କୌଣସି କାରଣରୁ ମୋ ଉପରେ ଭରସା ପାଇଲା ନାହିଁ।